ସବୁଠାରୁ ଶ୍ରେଷ୍ଠ ପ୍ରତିଦ୍ୱନ୍ଦିତା ନିଜ ସହ ନିଜର ପ୍ରତିଦ୍ୱନ୍ଦିତା। ତୁମକୁ କେଉଁ ପରିସ୍ଥିତିରେ ଅଧିକ ଆନନ୍ଦ ମିଳୁଛି? ଏମିତି କିଛି ସମସ୍ୟା ଅଛି ଯାହାର ସମାଧାନ ପାଇଁ ପ୍ରଚେଷ୍ଟା ସତ୍ତ୍ୱେ ଏଯାବତ୍ ତୁମେ ସଫଳ ହୋଇପାରିନାହିଁ, କିମ୍ବା ଏମିତି ପ୍ରଶ୍ନ ଯାହାର ସମାଧାନ ପାଇଁ ତମ ସହପାଠୀ ବି ଅସମର୍ଥ। ଅନ୍ୟକୁ ଈର୍ଷା କରିବା ଅପେକ୍ଷା ନିଜେ ନିଜକୁ ଈର୍ଷା କରିବା ଉଚିତ, ଅର୍ଥାତ୍ ଅନ୍ୟମାନଙ୍କୁ ନୁହଁ, ନିଜକୁ ଈର୍ଷା କର। ସର୍ବଦା ନିଜେ ନିଜକୁ ଶ୍ରେଷ୍ଠ କରିବା ପାଇଁ ପ୍ରଚେଷ୍ଟା କର। କଠିନ ପରିଶ୍ରମ ଓ ପ୍ରଚେଷ୍ଟାରେ ନିଜର ଜ୍ଞାନ, କୌଶଳ ଓ କ୍ଷମତାକୁ ବାରବାର ବିକାଶ ଦିଗରେ ବିସ୍ତାରିତ କର। ନିଜେ ପ୍ରସ୍ତୁତ ହେବା ସମୟରେ ସେହି ସବୁ ବିଷୟ ପ୍ରତି ଧ୍ୟାନ ଦିଅ ଯେଉଁଥିରେ ସୁଧାର ଆବଶ୍ୟକ। ନିଜେ ନିଜକୁ ପ୍ରଶ୍ନ କର, କ'ଣ ମୋର ନିଜ ଶବ୍ଦ ଭଣ୍ଡାର ବଢ଼ାଇବାର ଆବଶ୍ୟକତା ଅଛି? କ'ଣ ମୁଁ ଗଣିତର ପ୍ରଶ୍ନ ସବୁ ଆଗ ଅପେକ୍ଷା ଏବେ ଶୀଘ୍ର ସମାଧାନ କରିପାରିଛି? ମୋର ଏକାଗ୍ରତା କିପରି ଅଧିକ ବଢ଼ାଇ ପାରିବି? ଯଦି ତମେ ଅନ୍ୟ ଜଣକୁ ଈର୍ଷା କରୁଥାଅ, ତେବେ ତିନୋଟି ସମ୍ଭାବନା ଅଛି। ତାଙ୍କଠାରୁ ତୁମେ ଉପରେ ଅଛ, ତାଙ୍କଠୁ ତୁମେ ତଳେ ଅଛ, କିମ୍ବା ତୁମେ ତାଙ୍କ ସହ ସମାନ। ଯଦି ତୁମେ ଶ୍ରେଷ୍ଠ, ତେବେ ବେପରୁଆ ହେଇଯାଅ, ଅତି ବିଶ୍ୱାସରେ ପରିପୂର୍ଣ୍ଣ ହେଇଯାଅ। ଯଦି ତୁମେ ତାଙ୍କଠାରୁ ନିଜରେ ଅଛ, ତେବେ ତୁମେ ଦୁଃଖୀ ଆଉ ନିରାଶ ହୋଇପାର। ଯଦି ତୁମେ ତାଙ୍କ ସହ ସମକକ୍ଷ, ତାହେଲେ ତୁମେ ସୁଧୁରିବାର ଆବଶ୍ୟକତା କେବେ ବି ଅନୁଭବ କରିବ ନାହିଁ। ଯଦି ଏହା ପରିବର୍ତ୍ତେ ତୁମେ ନିଜ ସହ ତୁଳନା କରୁଛ, ତେବେ ସବୁବେଳେ ଆହୁରି ଭଲ ହେବା ପାଇଁ ଚେଷ୍ଟା କର।